ଝାରସୁଗୁଡ଼ା ସହରରୁ 30 କିଲୋମିଟର ଦୂର ବ୍ରଜରାଜନଗରର ଇବ୍ ଓ ଭେଡ଼େନ୍ ନଦୀର ମିଶ୍ରଣ ସ୍ଥଳରେ ରହିଛି ମା ରାମଚଣ୍ଡୀଙ୍କ ପୀଠ। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଭାବେ ଖ୍ୟାତି ଅର୍ଜନ କରିଥିବା ମା ରାମଚଣ୍ଡୀ ଏକ ପ୍ରାକୃତିକ ଗୁମ୍ଫାରେ ପୂଜା ପାଇ ଆସୁଛନ୍ତି। ଏହି ପୀଠକୁ ଯିବାକୁ ହେଲେ ପାହାଡ଼ ତଳକୁ ଓହ୍ଲାଇବାକୁ ଏକ ଲୁହାରେ ନିର୍ମିତ ଗୋଲେଇ ଆକାର ସିଡ଼ିର ସାହାଯ୍ୟ ନେବାକୁ ପଡ଼ିଥାଏ। କାହିଁ କେଉଁ କାଳରୁ ଦେବୀ ଚଣ୍ଡୀ ଏଠାରେ ପୂଜା ପାଇ ଆସୁଛନ୍ତି ସେ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ହେଲେ ଲୋକକଥା ଅନୁସାରେ ବନମାସ ସମୟରେ ପ୍ରଭୁ ରାମଚନ୍ଦ୍ର ଦେବୀ ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ ଏହି ସ୍ଥାନ ଦେଇ ଯାଇଥିବା କିମ୍ବଦନ୍ତୀ ରହିଛି। ଏଠାରେ ବର୍ଷ ସାରା ଭକ୍ତମାନେ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କୁ ଦର୍ଶନ କରି ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ତା ସହ ଇବ୍ ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ କରିଥାନ୍ତି ମନୋଭରି ଉପଭୋଗ। ଝାରସୁଗୁଡ଼ାର ବ୍ରଜରାଜନଗରରୁ ମାତ୍ର 4 କିଲୋମିଟର ଦୂରରେ ଥିବା ରାମଚଣ୍ଡୀ ମନ୍ଦିରକୁ ଆପଣ ବସ୍ କିମ୍ବା କାର୍ ଯୋଗେ ଯାଇପାରିବେ। ସେଠାରେ ବଣଭୋଜି କରିବାର ମଜା ବି ନିଆରା, ଆଉ ବଣଭୋଜି କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହା ବ୍ୟତୀତ ନିକଟରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର, ଝାଡ଼େଶ୍ୱର ମନ୍ଦିର, କୋଇଲି ଘୁଗର ଜଳପ୍ରପାତ ଓ ରମ୍ପାଲୁଗା ପିକ୍ନିକ୍ ସ୍ପଟର ମଜା ମଧ୍ୟ ଆପଣ ନେଇପାରିବେ।